नमस्कार दर्शक बंधु, शुभ सकाल, गुड मॉर्निंग ओडिशा। मु शक्ति आउ आपनकु स्वागत करुछि आमर ए चैनल आजिरो ताजा खबर को। तो चलंतु नजर पकेबा आजिरो बछा बछा खबर उपरे। तो ता पूर्वरु जदि आपन माने आमर ए चैनल ले नुवाई वीडियो देखचोंती, पूर्वरु सब्सक्राइब करनाती, तबे निहाती चैनल को सब्सक्राइब करे सहित पाखरे आसुवा बेल आइकन को बजे रखथांतु, जातर कि प्रतिदिन खबर आपन माने सर्वप्रथमे जानि परिबे। फ्रेंड्स, नंबर वन रही है स्वास्थ्य मंत्रालय कठोर नियम। देश में घोर अभाव पड़े मेडिसिन, बंद हो क्षुद्र औषध कंपानी। देश में नियंट पड़े औषध, मेडिसिन घोर अभाव देखादेव, रोगीपाई बजार में औषध किणवा मुस्किल हो। तेज स्वास्थ्य मंत्रालय नुआ नियम एभली समस्या देखादेपे विशेषज्ञ मत प्रकाश करते। औषध उत्पादन में नियम कड़ाकड़ी हो, क्षुद्र और मध्यम धरण कंपानी नियम कठोर हो। संशोधित सिड्यूल एम नियम को लागू करिवा सहज नुहे, एथिरे अनेक खर्च हेबो, फलरे अधिकांश कंपनी कारबार बंद करिवा को बाध्य हेबे, फलरे देशरे औषध अभाव देखा देबा एवं दर मध्य आकाश छुईबो एवं औषध मानको नै मध्य रहितवा मापदंडर अनुपालन पई स्वास्थ्य मंत्रालय ड्रग्स एवं कॉस्मेटिक्स आईन 1945 रो शेड्यूल एम अधीन संशोधित नियम जारी करिछे। शेड्यूल एम फार्मा उत्पाद गुडीक पई गुड्स मैन्युफैक्चरिंग प्राक्सिस जीएमपी को निर्धारित करिथाय। तबे संशोधित शेड्यूल एम रे केतक प्रमुख परिवर्तन हेउछे। एक फार्मास्यूटिकल क्वालिटी सिस्टम पीक्यूएस, क्वालिटी रिस्क मैनेजमेंट, प्रोडक्ट क्वालिटी रिव्यू प्रचलन, उपकरण गुड़िकर योग्यता एवं मान्यता और समस्त औषध पई एक कंप्यूटराइज्ड स्टोरेज सिस्टम प्रचलन नुआ आईन रो अंश विशेष। अधिक प्रवृत्ति खबर, छाड़पत्र न होइथिले प्रथम पत्नी को ही मिलिबो पेंशन अधिकार, कहिले हाईकोर्ट। स्वामी स्त्री सहित जड़ित एक बिवाद रे अलाहाबाद हाईकोर्ट एक गुरुत्वपूर्ण निष्पत्ति नहींचंते। कोर्ट कहिछन जे जदि छाड़पत्र न हुए तबे केवल प्रथम पत्नी को पेंशन सुविधा मिलिबो। कोर्ट कहिछन जे रक्षणाबेक्षण संबंधी चुक्तिनामा हेतु यह कहा पार ना जे स्वामी मृत्यु पर पत्नी अवसरकालीन सुविधा दाबी त्याग करते। तेज हाईकोर्ट कहते स्वामी अलग रहा सत्वे पत्नी को सेवा रजिस्टर रे प्रथम नामित करेतु से कौन छाड़पत्र ना से होती पत्नी। आईन अनुजाई मृत कर्मचारी सेवा सुविधा पाइबा उत्तराधिकारी अधिकार रही है, तेणु स्वामी मृत्यु पर केवल पत्नी परिवार को पेंशन इत्यादि पाइबा को हकदार। पत्नी भली सहित रोकता आवेदनकारी रिलीफ देवाक मनाक कोर्ट एक आवेदन को प्रत्याख्यान करते। अधिक प्रवृत्ति खबर, आज उद्घाटित हो अटल सेतु। आज उद्घाटन हेबो देशर सबुठ बड़ समुद्र ब्रिज। आज उद्घाटन हेबो देशर सबुठ बड़ सामुद्रिक ब्रिज अटल सेतु। मुंबई में प्रधानमंत्री नरेंद्र मोदी यार उद्घाटन करेंगे। तबे मुंबई रु नभी मुंबई को यह समुद्र जरिया संजोग कर 22 किलोमीटर लंब यह सेतु भारतीय इंजीनियरिंग एक बलिष्ठ उदाहरण। तबे प्रतिदिन मुंबई रु नभी मुंबई जावाक घंटा घंटा समय लगी था। MTHL हे एक 6 लेन विशिष्ट ब्रिज। यह ब्रिज अधिकांश भाग समुद्र रही है। तेज 16.50 किलोमीटर समुद्र रही बेले स्थलभाग मात्र 5.5 किलोमीटर रही है। तेज लंबा रास्ता को कम समय अतिक्रम करने ब्रिज टी मुंबई और नाभी मुंबई मध्य दूरता को यह ब्रिज जरिया मात्र 20 मिनिट्रे अतिक्रम करहब। तेरे पूर्व रास्ता अतिक्रम करने को 2 घंटा समय लगी। अधिक प्रवृत्ति खबर, 2024 भारतीय सेना में बड़ परिवर्तन। अत्याधुनिक ज्ञानकौशल और उपकरण सामिल सहित वैषयिक ज्ञानकौशल को दिजिव गुरुत्व। 2024 भारतीय सेनार बड़ परिवर्तन हो पाए। स्थल सेनार अत्याधुनिक ज्ञानकौशल और उपकरण सामिल हो, वैषयिक ज्ञानकौशल को प्राधान्य दिजिव। चीन और पाकिस्तान सहित भारत सीमा बिवाद जारी रही भितर स्थल सेना मुख्य बड़ बयान सामना को आसी। तेज जनरल मनोज पांडे कहते उत्तर सीमार स्थित रही, तथा किसी स्थान संवेदनशील रही है। स्थित को दृष्टि रखी सुरक्षा बढ़ा जाए। सीमार उत्तेजना ह्रास और स्थिरता बजाय रखापी भारत उभय सामरिक और कूटनीत स्तर में प्रयास करुच्ची भारत। सेपटे LIC रे चीन सहित चली बिवाद उपर प्रतिक्रिया रखी स्थल सेना मुख्य कहते भारतीय सेना उच्चस्तरीय प्रस्तुति सहित सक्रिय रही है। तबे पर्याय परिमाण में सेना को मुतयन करसहित काश्मीर में आतंकवादी घटना पूर्व अपेक्षा कम रही है। सुरक्षा कड़ाकड़ी किसी विरोधी तत्व आतंकवाद को प्रोत्साहित करते सेना अनुप्रवेश रोकवाक सफल हो। अधिक प्रवृत्ति खबर, अर्पण कार्यक्रम को नहीं राजनीति न हो। श्रीमंदिर परिक्रमा प्रकल्प को नहीं राजनीति नक धर्मेन्द्र परामर्श, कहले जे प्रभु राम से ही जगन्नाथ। परिक्रमा प्रकल्प अर्पण कार्यक्रम को नहीं न हो राजनीति,
ଯେ ପ୍ରଭୁ ରାମ ସେ ହିଁ ଜଗନ୍ନାଥ। ତେଣୁ କୌଣସି ଧାର୍ମିକ କାର୍ଯ୍ୟକ୍ରମକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପାଇଁ ଅକ୍ଷତ ଓ ନିମନ୍ତ୍ରଣ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥ ବୁଲୁଛି। ଗାଁ ଗାଁରୁ ଗୁଆ ଅରୁଆ ଚାଉଳ ସଂଗ୍ରହ କରାଯାଉଛି। ଏହି ଅର୍ପଣ କାର୍ଯ୍ୟକ୍ରମକୁ ନେଇ ରାଜ୍ୟର ରାଜନୀତି ଜୋର ଧରିଛି। ଆଉ ଏତିକି ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। କଟକ ପାଟରା ସାହିରେ ଅଯୋଧ୍ୟା ଯିବା ପାଇଁ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ରାମ ସେ ହିଁ ପ୍ରଭୁ ଜଗନ୍ନାଥ। ତେଣୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ହେଉଥିବା ଅର୍ପଣ କାର୍ଯ୍ୟକ୍ରମକୁ ନେଇ ରାଜନୀତି କରିବା ଅନୁଚିତ। ଅଧିକା ପ୍ରବୃତ୍ତି ଖବର। ଓଡ଼ିଶାରେ ଚାରିଦିନ ରହିବେ ରାହୁଲ ଗାନ୍ଧି। ରାହୁଲ ଗାନ୍ଧିଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଲୋଗୋ ଉନ୍ମୋଚନ ଅବସରରେ ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରଦ ରାଉତ। ରାହୁଲ ଗାନ୍ଧିଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଲୋଗୋ ଉନ୍ମୋଚନ କରିଛନ୍ତି ରାଜ୍ୟ କଂଗ୍ରେସ। ଏକ ନମ୍ବର ଜାରି କରିବା ସହିତ ସେହି ନମ୍ବରରେ ମିସ୍ଡ କଲ୍ ଦେଇ ଏହି ଯାତ୍ରାରେ ସାମିଲ ହେବାକୁ ଲୋକଙ୍କୁ ଅପିଲ କରିଛନ୍ତି କଂଗ୍ରେସ ନେତା। ତେବେ ଚାରୋଟି ଜିଲ୍ଲା ଦେଇ ରାହୁଲ ଗାନ୍ଧିଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ଝାରସୁଗୁଡ଼ା ଦେଇ ଓଡ଼ିଶାରେ ଏହି ଯାତ୍ରା ହେବ। January 14 ଆରମ୍ଭ ହେବାକୁ ଥିବା ଏହି ଯାତ୍ରା 66 ଦିନରେ 15 ରାଜ୍ୟ ଓ 110 ଜିଲ୍ଲା ଦେଇ ଯିବ। ଅଧିକା ପ୍ରବୃତ୍ତି ଖବର। ଆଜିଠାରୁ କୃଷି ଓଡ଼ିଶା 2024 ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ 14 ଯାଏଁ କୃଷି ଓଡ଼ିଶା 2024 ଆୟୋଜିତ ହେବାକୁ ଯାଉଛି। ଜନତା ମଇଦାନଠାରେ ଆୟୋଜିତ ଏହି 3-ଦିନିଆ କାର୍ଯ୍ୟକ୍ରମରେ ମହିଳା କୃଷକ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା କୃଷି ଉଦ୍ୟୋଗୀ, ବ୍ୟବସାୟିକ ସଂସ୍ଥା, ସେବା ପ୍ରଦାନକାରୀ ପ୍ରତିଷ୍ଠାନ, କୃଷି ଉଦ୍ୟୋଗୀ ଓ ଶିଳ୍ପଗୁଡ଼ିକ ମଧ୍ୟରେ ସମନ୍ୱୟ ବୃଦ୍ଧି କରିବା ପ୍ରମୁଖ ଲକ୍ଷ୍ୟ ମଧ୍ୟ ରହିଛି। ସେହିପରି କୃଷି କ୍ଷେତ୍ରରେ ମହିଳାଙ୍କ ଆବେଦନକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର କୃଷି ଓଡ଼ିଶା 2024 ବିଷୟବସ୍ତୁ କୃଷି ପ୍ରଗତିରେ ମହିଳା ଶୀର୍ଷକ ରଖିଛନ୍ତି। ଏହାସହିତ କୃଷିକୁ ଅଧିକ ଲାଭଦାୟୀ କରିପାରିଥିବା ମହିଳା କୃଷକଙ୍କ ସର୍ବୋତ୍ତମ ଉତ୍ପାଦ ଏବଂ ଅନୁଶୀଳନକୁ ପ୍ରଦର୍ଶିତ କରିବା ପାଇଁ କାର୍ଯ୍ୟକ୍ରମରେ ଲକ୍ଷ୍ୟ ରଖାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବକୁ ଉଦ୍ଘାଟନ କରିବେ। ରାଜ୍ୟପାଳ ରଘୁବର ଦାସ ଉଦ୍ଯାପନୀ ସମାରୋହରେ ଯୋଗଦେବା ନେଇ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ତେବେ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 5,000 ମହିଳା କୃଷକ ଏବଂ 2,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ କୃଷି ଉଦ୍ୟୋଗୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସଫଳ ମହିଳା କୃଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସମ୍ବର୍ଦ୍ଧିତ କରାଯିବ। ରାଜ୍ୟରେ କୃଷି, ଉଦ୍ୟାନ କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ମତ୍ସ୍ୟଚାଷ ଓ ପ୍ରାଣୀ ପାଳନ କ୍ଷେତ୍ରରେ ରହିଥିବା ଅନ୍ୟାନ୍ୟ ସୁଯୋଗଗୁଡ଼ିକ ପ୍ରଦର୍ଶିତ କରାଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, କେନ୍ଦ୍ର ସରକାର, ICAR ପ୍ରତିଷ୍ଠାନ, CGIAR ପ୍ରତିଷ୍ଠାନ, ବେସରକାରୀ ସଂଗଠନଗୁଡ଼ିକର ସହଯୋଗରେ 17 ବୈଷୟିକ ଅଧିବେଶନ ଅନୁଷ୍ଠିତ ହେବ। ଅଧିକା ପ୍ରବୃତ୍ତି ଖବର। 1,00,000 ପର୍ଯ୍ୟନ୍ତ ମିଳିବ ଦରମା। ଟେକ୍ନିକାଲ ଆସିଷ୍ଟାଣ୍ଟ ପଦରେ ବମ୍ଫ ନିଯୁକ୍ତି ସୁଯୋଗ। ବର୍ତ୍ତମାନ ସମୟରେ ଭଲ ଚାକିରିଟିଏ ନ ମିଳିବାରୁ ଦେଶରେ ବେରୋଜଗାରୀ ସମସ୍ୟା ବଢ଼ିବାରେ ଲାଗିଛି। ଅନେକ ପିଲା ଏକାଧିକ ଡିଗ୍ରୀ ପାଇବା ପରେ ମଧ୍ୟ ସନ୍ତୋଷଜନକ ରୋଜଗାର ସଂସ୍ଥା ପାଉନାହାନ୍ତି। ତେବେ ବର୍ତ୍ତମାନ CSIR ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ରେ ଟେକ୍ନିକାଲ ଆସିଷ୍ଟାଣ୍ଟ ପଦ ପାଇଁ ଆବେଦନ ଗ୍ରହଣ କରାଯାଉଛି। ତେବେ ଏହି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। CSIR CBII ଭର୍ତ୍ତି 2024 ଜରିଆରେ ଟେକ୍ନିକାଲ କ୍ଷେତ୍ରରେ ମୋଟ 24 ପଦବୀ ପୂରଣ କରାଯିବ। ତେବେ ଏହି ପଦବୀ ପାଇଁ ଦରମା 1,00,000 ଟଙ୍କାରୁ ଅଧିକ ରହିବ ବୋଲି ଜାଣିବାକୁ ମିଳିଛି। ଅଧିକା ପ୍ରବୃତ୍ତି ଖବର। ରାସନ କାର୍ଡଧାରୀଙ୍କ ପାଇଁ ଦୁଃଖ ଖବର। 31 ବନ୍ଦ ହୋଇଯିବ ମାଗଣା ରାସନ। ଜଲ୍ଦି କରନ୍ତୁ ଏହି କାମ। ତେବେ ରାସନ ବଣ୍ଟନ ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ସରକାରଙ୍କ ଦ୍ୱାରା ବଡ଼ ପଦକ୍ଷେପ ନିଆଯାଉଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅଯୋଗ୍ୟ ଲୋକଙ୍କୁ ଧରିବା ଏବଂ ସେମାନଙ୍କୁ ରାସନ କାର୍ଡ ତାଲିକାରୁ ହଟାଇବା ସରକାରଙ୍କ ଉଦ୍ଦେଶ୍ୟ। ସେଥିପାଇଁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅନେକ କଠୋର ନିୟମ କରାଯାଇଛି। ଯଦି ଆପଣଙ୍କର ରାସନ କାର୍ଡ ବୈଧ ଏବଂ ଆପଣ ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି ତେବେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଅନୁସରଣ କରନ୍ତୁ, କାରଣ ଯଦି ଆପଣ ତାହା ନ କରନ୍ତି ତେବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ବର୍ତ୍ତମାନ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ କରିଛନ୍ତି। ତେବେ ନିୟମ ମୁତାବକ ରାସନ କାର୍ଡରୁ ଅଯୋଗ୍ୟ ଲୋକଙ୍କୁ ହଟାଇବା ଯୋଗ୍ୟଙ୍କୁ ଲାଭ ପ୍ରଦାନ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ଏହି ନିୟମ ଲୋକଙ୍କ ପାଇଁ ଏକ ସହାୟକ ହେବ। ବର୍ତ୍ତମାନ ଆପଣ ଜମା ବିଳମ୍ବ ନ କରି ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା EKYC କାର୍ଯ୍ୟ କରିପାରିବେ, ଯାହାଦ୍ୱାରା ଆପଣ ମାଗଣା ରାସନ ପାଇପାରିବେ। ସେହିପରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକଙ୍କ ପାଇଁ EKYC କରାଯାଇଛି। ମାଗଣା ରାସନ ପାଇଁ କରନ୍ତୁ ଏହି କାମ। ଯଦି ଆପଣ ମାଗଣା ରାସନ ପାଇବାକୁ ଚାହାନ୍ତି ତେବେ ଏଥିପାଇଁ ଆଧାର ପ୍ରଦାନକାରୀ ସଂସ୍ଥା UIDAI ସୋସିଆଲ ମିଡ଼ିଆରେ ଏହି ସୂଚନା ଦେଇଛି ଯେ ଆଧାର ମାଧ୍ୟମରେ ଆପଣ ୱାନ୍ ନେସନ ୱାନ୍ ରାସନ କାର୍ଡ ଅଧୀନରେ ଦେଶର ଯେକୌଣସି ସ୍ଥାନରେ ସହଜରେ ରାସନ ପାଇପାରିବେ। ସେହିପରି ଆଧାରକୁ ରାସନ କାର୍ଡ ସହିତ ସଂଯୋଗ କରିବା ନିହାତି ଜରୁରୀ।
ଅନ୍ଲାଇନ୍ ରାସନ କାର୍ଡ ସହିତ ଆଧାରକୁ କିପରି ଲିଙ୍କ୍ କରିବେ ଜାଣି ରଖନ୍ତୁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ରାଜ୍ୟର PDSର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ରାସନ କାର୍ଡ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆଧାର ନମ୍ବର ପ୍ରବେଶ କରିବା ପରେ ଆପଣଙ୍କୁ ଆଧାର କାର୍ଡର ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରବେଶ କରିବାକୁ ହେବ। ଏହି ନମ୍ବରରେ ଏକ ଓଟିପି ଆସିବ, ଯାହାପରେ ଆପଣ ଅନ୍ଲାଇନ୍ ରାସନ କାର୍ଡ ସହିତ ଆଧାରକୁ ଲିଙ୍କ୍ କରିପାରିବେ। ଅଧିକା ପ୍ରତି ଖବର, କୃଷକଙ୍କ ପାଇଁ ଖୁସି ଖବର, ଆସନ୍ତା ସୋମବାରରୁ ପ୍ରତି ଗାଁରେ ପହଞ୍ଚିବ ଏହି ସୁବିଧା। ତେବେ ସମଗ୍ର ଦେଶର କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆସନ୍ତା ସପ୍ତାହରୁ ଦେଶର ପ୍ରତିଟି ଗାଁରେ ଏକ ବଡ଼ ସୁବିଧା ଉପଲବ୍ଧ ହୋଇପାରିବ, ଯାହା ଚାଷୀ କୂଳକୁ ଅନେକ ସମସ୍ୟାର ସମାଧାନ କରିବ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଆସନ୍ତା ସପ୍ତାହରୁ ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ ଜାରି କରିବ। ଏନେଇ ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଜାରି କରିଛନ୍ତି। ଭାରତର ଟେକ୍ନୋଲୋଜି ଡେଭଲପମେଣ୍ଟ ପାଣିପାଗର ପୂର୍ବ ସୂଚନା ବ୍ଲକରୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ସମ୍ଭବ କରାଯାଇଛି। ପଞ୍ଚାୟତ ମୌସୁମୀ ସେବା ଜରିଆରେ ଦେଶର ପ୍ରତ୍ୟେକ ଗ୍ରାମରେ ଅତିକମ୍ରେ 5 ଜଣ କୃଷକଙ୍କୁ ଖରାପ ପାଣିପାଗ ବିଷୟରେ ପୂର୍ବ ଚେତାବନୀ ଜାରି କରିବା ହେଉଛି ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଏହି ସୂଚନାରେ ସର୍ବାଧିକ ତଥା ସର୍ବନିମ୍ନ ତାପମାତ୍ରା ସହିତ ଆର୍ଦ୍ରତା ଏବଂ ପବନର ବେଗ ଇତ୍ୟାଦି ସମ୍ପର୍କରେ ସୂଚନା ଦିଆଯାଇପାରିବ। ତେବେ ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ମୋଟ 12 ଭାରତୀୟ ଭାଷାରେ ଏହି ସୂଚନା ପ୍ରଦାନ କରାଯିବ ବୋଲି କହିଛନ୍ତି ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର। ଅଧିକା ପ୍ରତି ଖବର, ନୂଆ ଫିଚର ଆଣୁଛି ହ୍ୱାଟ୍ସଆପ୍ ଷ୍ଟିକର। ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର, ଏହି ଟ୍ରିକ୍ରେ ଆପଣଙ୍କ ଫଟୋ ହେବ ଆହୁରି ଇଣ୍ଟରେଷ୍ଟିଂ। ତେବେ ବର୍ତ୍ତମାନ ଡିଜିଟାଲ ଦୁନିଆର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଆଣୁଛି ଏକ ନୂଆ ଦମଦାର ଫିଚର। ୟୁଜରଙ୍କ ଡିମାଣ୍ଡକୁ ନଜର ରଖି ଲଗାତାର କମ୍ପାନୀ ନୂଆ ନୂଆ ଫିଚର ଉପଲବ୍ଧ କରୁଥିବା ବେଳେ ଏବେ ଆଉ ଏକ ଫିଚରକୁ ସାମିଲ କରିଛି। ତେବେ ହ୍ୱାଟ୍ସଆପ୍ରେ ଚାଟିଂ ସମୟରେ ଷ୍ଟିକର ପଠାଇବା ପାଇଁ ଦୀର୍ଘ ଦିନରୁ ଏକ ବିକଳ୍ପ ଉପଲବ୍ଧ ରହିଛି, କିନ୍ତୁ କଷ୍ଟମ୍ ଷ୍ଟିକର ପ୍ରସ୍ତୁତ କରିବା ପାଇଁ ୟୁଜର୍ସମାନଙ୍କ ପାଇଁ ଥାର୍ଡ ପାର୍ଟି ଆପ୍ ଗୁଡ଼ିକର ଆବଶ୍ୟକ ପଡ଼ିଥାଏ। ହ୍ୱାଟ୍ସଆପ୍ କମ୍ପାନୀ ଏବେ ଏହି ଫିଚରକୁ ନିଜର ଆପ୍ରେ ସାମିଲ କରି ୟୁଜରଙ୍କ ସମସ୍ୟା ଦୂର କରିବାକୁ ଲକ୍ଷ୍ୟ ରଖିଛି। ଏଣିକି କୌଣସି ବି ଫଟୋକୁ ଷ୍ଟିକରରେ କନଭର୍ଟ କରିପାରିବେ ହ୍ୱାଟ୍ସଆପ୍ ୟୁଜର। ମେଟା ଅଧୀନରେ ଥିବା ପ୍ଲାଟଫର୍ମ ଅଫିସିଆଲ୍ ଏକ୍ସ ଟ୍ୱିଟର ଆକାଉଣ୍ଟରେ ଏହି ନୂଆ ଫିଚରକୁ ନେଇ ସୂଚନା ଦେଇଛନ୍ତି। କମ୍ପାନୀ ଲେଖିଛି ଯେ ମଜାଦାର ଖବର, ଏଣିକି ଆପଣ ଫଟୋକୁ ନୂଆ ଷ୍ଟିକରରେ କନଭର୍ଟ କରିପାରିବେ, ଏହା ସହିତ ଉପଲବ୍ଧ ଥିବା ଷ୍ଟିକରଗୁଡ଼ିକୁ ମଧ୍ୟ ଏଡିଟ୍ କରିପାରିବେ। ତେବେ ଏହି ନୂଆ ଫିଚର ପ୍ରଥମେ ଆଇଫୋନ୍ ୟୁଜର୍ସ IES ଆପ୍ରେ ଉପଲବ୍ଧ ହୋଇଛି, ଏହାପରେ ଆଣ୍ଡ୍ରଏଡ୍ ୟୁଜର୍ମାନଙ୍କୁ ଏହି ଫିଚର ମିଳିପାରିବ। ଅଧିକା ପ୍ରତି ଖବର, 3 ରୁ ଅଧିକ ପିଲା ଥିବା ମହିଳାଙ୍କୁ ମିଳିବନି ସରକାରୀ ସହାୟତା, ବଡ଼ ଘୋଷଣା କଲେ ଏହି ସରକାର। କଂଗ୍ରେସ ଏବଂ ମୁସଲଙ୍କୁ ନେଇ ଦେଇଥିବା ବୟାନ ପାଇଁ ଚର୍ଚ୍ଚାରେ ଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗ୍ରାମାଞ୍ଚଳର ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସେ ଏକ ନୂଆ ଆର୍ଥିକ ସହାୟତା ଯୋଜନା ଘୋଷଣା କରିଛନ୍ତି। ଅବଶ୍ୟ ସେ ଏଥିପାଇଁ ଏକ ସର୍ତ୍ତ ରଖିଛନ୍ତି, ଏହି ଯୋଜନାର ଲାଭ ପାଇବା ପାଇଁ ଆସାମ ସରକାର ପିଲାମାନଙ୍କର ସୀମା ସ୍ଥିର କରିଛନ୍ତି। ଯଦି ଜେନେରାଲ ଏବଂ OBC ବର୍ଗର ମହିଳାମାନେ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କର 3 ରୁ ଅଧିକ ସନ୍ତାନ ରହିବା ଉଚିତ ନୁହେଁ। ଅନ୍ୟପଟେ ଅନୁସୂଚିତ ଜନଜାତି ST ଏବଂ ଅନୁସୂଚିତ ଜାତି SC ମହିଳାଙ୍କ ପାଇଁ ଏହି ସୀମା 4 ପିଲା ରହିଛି। ତେବେ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟୋଗୀ ଅଭିଯାନ MMUA ଘୋଷଣା କରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଏହି ଅବସ୍ଥା ପରେ ଧୀରେ ଧୀରେ ରାଜ୍ୟ ସରକାରଙ୍କ ସମସ୍ତ ହିତାଧିକାରୀ ଯୋଜନାର ଏହି ସର୍ତ୍ତ ପାଳନ କରୁଥିବାର ଦେଖିବାକୁ ମିଳିବ। ତେବେ 2021 ସେ ଘୋଷଣା କରିଥିଲେ ଯେ ଏହି ଯୋଜନାଗୁଡ଼ିକର ଲାଭ ପାଇବା ପାଇଁ ଆସାମ ସରକାର ଖୁବ୍ ଶୀଘ୍ର 2 ପିଲାଙ୍କ ସୀମା ଲାଗୁ କରିବେ। ଦେଖିବା ପରେ ଅତି ଖବର, କମିବ ଗର୍ଭାଶୟ କର୍କଟ ଟେନସନ, ସାରା ଦେଶରେ ଦିଆଯିବ ଟିକା, ଜାଣନ୍ତୁ କେଉଁ ମାସରୁ ଆରମ୍ଭ ହେବ ଅଭିଯାନ। ମହିଳାମାନଙ୍କଠାରେ ଗର୍ଭାଶୟ କର୍କଟ ରୋଗର ସଙ୍କଟ ଲଗାତାର ଭାବେ ବୃଦ୍ଧି ପାଉଛି ଏବଂ ଏହି ରୋଗର ମୁକାବିଲା ପାଇଁ ସରକାର ବର୍ତ୍ତମାନ ଏକ ବଡ଼ ଯୋଜନା ଆଣୁଛନ୍ତି। ତେବେ ଏହା ଅଧୀନରେ ସାରା ଦେଶରେ 9 ରୁ 14 ବର୍ଷ ବୟସର ଝିଅମାନଙ୍କୁ ଏହି ଟିକା ଦିଆଯିବ। ଏହା ସେମାନଙ୍କର ଗର୍ଭାଶୟ କର୍କଟ ହେବାର ସମ୍ଭାବନାକୁ ହ୍ରାସ କରିବ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁଯାୟୀ ଏହି ଟିକାକରଣ ଅଭିଯାନ 3 ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ଚାଲିବ। ତେବେ ଏହି ଅଭିଯାନ ଚଳିତ ବର୍ଷ ଏପ୍ରିଲ ପରେ ଯେକୌଣସି ସମୟରେ ଆରମ୍ଭ ହୋଇପାରେ। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବାକୁ ସରକାରଙ୍କୁ ଅତିକମ୍ରେ 7 କୋଟି ଟିକା ଆବଶ୍ୟକ। ତେବେ ବର୍ତ୍ତମାନ ସରକାର ଏହି ଟିକା ପାଇଁ ବ୍ୟବସ୍ଥା କରୁଛନ୍ତି, ଏଗୁଡ଼ିକ ସଂଗ୍ରହ କରିବା ପରେ ଅଭିଯାନ ଆରମ୍ଭ ହେବ। ଗର୍ଭାଶୟ କର୍କଟ ଟିକା ଭାରତର ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଏକ ପ୍ରମୁଖ ସଫଳତା ଭାବରେ ବିବେଚନା କରାଯାଉଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଝିଅମାନେ ଅଳ୍ପ ବୟସରେ ଏହି ଟିକା ପାଆନ୍ତି, ତେବେ ଯୌବନ ଅବସ୍ଥାରେ ସେମାନଙ୍କର ଗର୍ଭାଶୟ କର୍କଟ ହେବାର ସମ୍ଭାବନା କମ୍ ରହିବ। ତେବେ ମହିଳାମାନଙ୍କୁ ହେଉଥିବା କ୍ୟାନ୍ସର ମାମଲା ମଧ୍ୟରେ ଗର୍ଭାଶୟ କର୍କଟ ସବୁଠାରୁ ଅଧିକ। ପୁନେ ଭିତ୍ତିକ ସେରମ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ଏହି କର୍କଟ ଟିକା ପ୍ରସ୍ତୁତ କରାଯାଇଛି। ଅକ୍ସଫୋର୍ଡ ୟୁନିଭର୍ସିଟି ସହଯୋଗରେ ସେରମ ପ୍ରଭାବଶାଳୀ କରୋନା ଟିକା କୋଭିସିଲ୍ଡ ମଧ୍ୟ ପ୍ରସ୍ତୁତ କରିଥିଲା। ଅଧିକା ପ୍ରତି ଖବର, ପରୀକ୍ଷା ପେ ଚର୍ଚ୍ଚା ପାଇଁ ପଞ୍ଜୀକରଣ ଆଜି ଶେଷ ତାରିଖ, ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ସହିତ ପୁରସ୍କାର ବି ଜିତିପାରିବେ। ପରୀକ୍ଷା ପେ ଚର୍ଚ୍ଚା 2024 ଲାଗି ରେଜିଷ୍ଟ୍ରେସନ ଆଜି ବନ୍ଦ ହୋଇଯିବ।
तबे जो माने एही कार्यक्रम रे शामिल हेबा को चाहौछंती ओ एही पर्यंत नाम पंजीकरण करिनाती से माने mygov.in पोर्टल रे एति पई पंजीकरण करि परिबे। एठरे सूचना दे जाय परे कि परीक्षा पे चर्चा एक वार्षिक कार्यक्रम जेउथरे प्रधानमंत्री नरेंद्र मोदी बोर्ड परीक्षा लागि प्रस्तुत होइतवा स्कूल छात्रछात्रि के सहित आलोचना करिथांते। तबे प्रधानमंत्री नरेंद्र मोदी कहिछंती परीक्षा पे चर्चार उद्देश्य चिंता बा चापक सफलता रे परिवर्तन करिबा जद्वारा परीक्षार्थी हस हस मुहरे परीक्षार सामना करिबे। परीक्षा पे चर्चा 2024 माध्यमरे छात्र छात्री प्रधानमंत्री सहित आलोचना करिबार सुजोग पाइबा सहित अन्य पुरस्कार जितिबार सुजोग भी रहिछे। तबे एही प्रतियोगिता षष्ठ श्रेणी रु द्वादश श्रेणी पर्यंत छात्रक पई उद्दिष्ट। अधिका प्रति खबर राज्यर तीन स्थान रे खन कुहुडी अनुभूत, चार स्थान रे हल्का मध्यम धरणर कुहुडी। सेपटे आसंता तीन दिन वर्षा नहीं सतर्क सूचना, विभिन्न जिले में वर्षा होगा नहीं सतर्क सूचना जारी करछि पाणिपाग विभाग। तबे राज्य कटक सोनपुर और फुलबाड़ी में आज घन कुहुडी अनुभूत होइछे, जहाँ दृश्यमान दूरता 50 मीटर रु 200 मीटर मध्य रही है। से पर अनुगुल भवानीपाटना केन्दुछर और राउरकेला में हल्का मध्यम धरणर कुहुडी अनुभूत होइछे, जहाँ दृश्यमान दूरता 200 मीटर रु 1000 मीटर मध्य रही है। तेज भुवनेश्वर स्थित आंचलिक पाणिपाग विज्ञान केन्द्र पक्ष आज जारी होता एक ट्विट्रु सूचना मिले। सेपटे वर्षा नहीं सतर्क